ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ରବିବାର। ରବିବାରରେ ମାର୍କେଟ ଗଲାବେଳକୁ ଟିକେ ଲେଟ୍ରେ ଗଲୁ। ମାଛ ଆଉ ଭଲ ନଥିଲା, ତ ଏଇ ମାଛଟା ମିଳିଲା, ନେଇ ଆସିଲୁ। ନେଇ ଆସିଲା ପରେ ଏଇ ମାଛର ନାଁ ତ ଜାଣିନଥିଲୁ, କିନ୍ତୁ ଦୋକାନୀ କହିଲା କି ନାଲି ପୋହଳା ବୋଲିକି। ତ ଆପଣମାନେ କହିବେ ଏ ମାଛର ନାଁ କ'ଣ? ତ ମାଛକୁ ଆଣି ଭଲସେ ସଫା କରିକି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଲି। ଲୁଣ ହଳଦୀ ଗୋଳେଇ କଡ଼େଇ ବସେଇ ତା ଦେହରେ ତେଲ ଗରମ ହେବା ଯାକେ ଛାଡ଼ି ତା ଦେହରେ ମାଛକା ଭଲସେ କଡ଼କଡ଼ କରି ଟିକେ ଛାଣିଦେଲି। ତ ସେପଟରେ ମାଛ ଛାଣୁଥାଏ, ଏପଟରେ ମସଲା ବି ରେଡ଼ି କରିଦେଲି। ଅଦା, ରସୁଣ ଆଉ ଲଙ୍କା ପକେଇକି, ଲଙ୍କା ଟିକେ, ଶୁଖିଲା ଲଙ୍କା ପକେଇ ଦେଇଥିଲି। ତ ମାଛ ଯେତେବେଳେ ହେଇଗଲା, ମାଛ କାଟିଦେଇ ସେଇ ସେମ୍ କଡ଼େଇରେ ଟିକେ ଆଳୁ ଭାଜିଦେଲି। ଆମର ଯେହେତୁ କମ୍ ଲୋକ, ତ ସେଥିପାଇଁ ଜମା ଚାରିଟା ମାଛ ଆଣିଥିଲୁ, ଅଧା କେଜି। ତ ଆଳୁଟା ଭାଜି ଦେଇକି ସେଇ ସେମ୍ କଡ଼େଇରେ ଆଳୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି କାଢ଼ି ଦେଇକି ସେଥିରେ ସେମ୍ କଡ଼େଇରେ ପିଆଜ, ପିଆଜ ଟିକେ ହେଇଗଲା ପରେ ତାପରେ ଟମାଟୋ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇ ଦେଇ ଭାଜିଲୁ। ତାପରେ ଯୋଉ କରି ରଖିଥିବା ମସଲାକୁ ଟିକେ ଦେଇକିନି, ଅଦା ରସୁଣ ପେଷ୍ଟ ପକେଇକି ଟିକେ ଘାଣ୍ଟିଲୁ। ଟିକେ ମସଲା ଯେମିତି ହେଇଗଲା, ସେଥିରେ ଜିରା ଗୁଣ୍ଡ ଆଉ ଲୁଣ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକେଇକି ସେଇ ମସଲା ପାଣିକି ଟିକେ ଦେଇକିନି ଅଳ୍ପ ଟିକେ ଘାଣ୍ଟିଲି। ଘାଣ୍ଟିଲା ପରେ ଯେତେବେଳେ ମସଲା ସ୍ମେଲ୍ ପଳେଇଲା, ଆଳୁ ପକେଇ ତା ଦେହରେ ଟିକେ ବୋଝେ ଖଣ୍ଡେ ପାଣି ଦେଇଦେଲି। ତ ଯେହେତୁ ମାଛଟା ଆମର ଝୋଳ କରିବାର ଥିଲା, ତ ଝୋଳ କରିଗଲା। ଯେତେବେଳେ ପାଣି ଫୁଟିଗଲା, ସେଥିରେ ଆଳୁ ବି ସିଝି ଯାଇଥିଲା, ଯେହେତୁ ଭଜାରେ ସିଝି ଯାଇଥିଲା। ତାରେ ମାଛ ପକେଇଦେଲୁ। ଏବେ ତ ଆମର ରେଡ଼ି ହେଇଗଲା ମାଛ ତରକାରୀ। ତ କାହାକୁ କାହାକୁ ଏଇ ମାଛ ଭଲ ଲାଗେ, ତ ନିଶ୍ଚୟ ଜଣେଇବେ। ତ ଏଇ ମାଛର ନାଁ ବି କ'ଣ ଜଣେଇବେ। ତ ଆମେ ତ ଜାଣିନଥିଲୁ, ନାଲି ପୋହଳା ଭାବି ଆଣି ଆସିଥିଲୁ, କିନ୍ତୁ ମାଛର ଟେଷ୍ଟଟା ଭଲ ଥିଲା। ଛୋଟ ପିଲାଙ୍କ ପାଇଁ ଏଇ ମାଛଟା ଭଲ, କାହିଁକି ନା କଣ୍ଟା ଏତେ ବାହାରେନି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।